ଗର୍ଭରୁ ବାହାରିଲେ। ସତର ଦିନର ଜୀବନ ମରଣ ସଂଘର୍ଷ ପରେ ଆସି ପହଞ୍ଚିଲେ ଜନ୍ମ ମାଟିରେ। ଆଉ ସେଠାରେ ଏମିତି କଥା କହିଦେଲେ ଯେ 24 ବର୍ଷର ନବୀନ ସରକାରଙ୍କ ମୁହଁକୁ ଶକ୍ତ ଚାପୁଡ଼ା ହୋଇ ବାଜିଲା। ପୁରା ନବୀନଙ୍କ ବିକାଶର କଚ୍ଛା ଖୋଲିଦେଲେ ଉତ୍ତରକାଶୀ ଟନେଲରେ ଫସିଥିବା ଓଡ଼ିଆ ଶ୍ରମିକ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଶୁଣନ୍ତୁ ସେ କ'ଣ କହୁଛନ୍ତି। କାମ ଓଡ଼ିଶାରେ ତ ଚାକିରି ମିଳିବନି, ଯିବା ପାଇଁ ପଡ଼ିବ ବାହାରକୁ। ଆମେ ଜାଣିଛେ ଯେ ଆମେ ଆଜି ନାଇଁ ତ କାଲି ଆମେ ବାହାରକୁ ବାହାରିବା, ଚାହେ 15 ଦିନ ଲାଗିପାରେ, ଚାହେ ମାସେ ବି ଲାଗିପାରେ, ଯେ ଆମେ ବାହାରକୁ ବାହାରିବା। ଏବେ ଆସିବା ଆମ ସରକାରଙ୍କ କଥାକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଧରି ରାଜ୍ୟ ଶାସନ କରୁଛନ୍ତି, ରାଜ୍ୟକୁ କାଳେ ପୁରା ବିକାଶ କରିଦେଇଛନ୍ତି, ସ୍ୱର୍ଗତ ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିଛନ୍ତି। ରାଜ୍ୟର କଳାହାଣ୍ଡି ଭଳି ସ୍ଥାନ ଯାହାକୁ ଭୋକର ଭୂଗୋଳ କୁହାଯାଉଥିଲା ତାକୁ ବିକାଶର ରେଖା କରିଦେଇଛନ୍ତି। ଓଡ଼ିଶାରେ ଅନେକ ଶିଳ୍ପ କରିଥିବା କହୁଛନ୍ତି, ବ୍ୟାପକ ନିଯୁକ୍ତି ସୁଯୋଗ ବି ସୃଷ୍ଟି କରିଛନ୍ତି। ଏତେ ସବୁ କରିଥିବା ଦାବି କରୁଛି ବିଜେଡି, ହଜାର ହଜାର ବିଜ୍ଞାପନ ଦେଇ ଚାଲିଛି, ହେଲେ ବାସ୍ତବତା କାଳେ ପୁରା ଓଲଟା। ଏକଥା ବିରୋଧୀ କହୁଥିଲେ, ସରକାର କିମ୍ବା ସରକାରୀ ଦଳିଆଙ୍କ ସମର୍ଥନ ମାନୁନଥିଲେ। ଏବେ ଜଣେ ଶ୍ରମିକ ନବୀନଙ୍କୁ ଦେଖାଇ ଦେଇଛନ୍ତି ଆଇନା। ଉତ୍ତରକାଶୀ ସୁଡ଼ଙ୍ଗରେ ଫସିଥିଲେ 41 ଜଣ ଶ୍ରମିକ, ସେଥିରେ 5 ଜଣ ଓଡ଼ିଆ ଥିଲେ। 17 ଦିନର ରୀତିମତ ସଂଘର୍ଷ ପରେ ଶେଷରେ ସେମାନେ ଉଦ୍ଧାର ପାଇଲେ। ଏହା ଏକ ଆନ୍ତର୍ଜାତୀୟ ପ୍ରସଙ୍ଗ ହୋଇଗଲା। ଏଥିରୁ ଫାଇଦା ନେବାକୁ ନବୀନ ସରକାର ସୁଯୋଗ ହାତଛଡ଼ା କରିନଥିଲେ, ତତ୍କାଳ ଶ୍ରମମନ୍ତ୍ରୀ ସାରଦା ନାୟକଙ୍କୁ ପଠାଇଥିଲେ। ପରେ ସେହିଠାରୁ ହିଁ ଆରମ୍ଭ ହୋଇଯାଇଥିଲା ପବ୍ଲିସିଟି। ବାଇକ୍ ପରେ ବାଇକ୍ ଦେଇ ଚାଲିଲେ ସେମାନେ ଓଡ଼ିଶା ଫେରିଲେ। ଓଡ଼ିଶାରେ ସେମାନଙ୍କୁ ଆଣି ନବୀନ ନିବାସରେ ନବୀନଙ୍କୁ ଭେଟ କରାଗଲା। ନବୀନ ସେମାନଙ୍କୁ ସହାୟତା ଦେଲେ, ହେଲେ ସେମାନଙ୍କୁ ଓ ସେମାନଙ୍କ ଭଳି ଲକ୍ଷ ଲକ୍ଷ ଲୋକଙ୍କୁ ରାଜ୍ୟରେ ନିଯୁକ୍ତି ଦେବାର ସୁଯୋଗ ଦେଇପାରିଲେ ନାହିଁ। ପାରିବା ପଣିଆର ଡିଣ୍ଡିମ ପିଟୁଥିବା ନବୀନ ସରକାରଙ୍କୁ ବାସ୍ତବ ଚିତ୍ର ଦେଖାଇଦେଲେ ଏହି ଶ୍ରମିକ। କହିଲେ ଏଠି ତ କାମ ନାହିଁ, ବାହାରକୁ ଯିବାକୁ ପଡ଼ିବ, ସେହି କାମ ଆମକୁ ଭୟ ଲାଗି ନାହିଁ, ଆମେ ଜାଣିଥିଲୁ ସେଥିରୁ ବାହାରିବୁ। ହଁ, ଆଉ କିଛି ଦିନ ଲାଗି ଯାଇଥାନ୍ତା, ମାତ୍ର ବାହାରିଥାନ୍ତୁ, କାମ ଏଠି ନାହିଁ, ତେଣୁ ସେଠି ବିପଦ ହେଲେ ବି କାମ କରିବାକୁ ପଡ଼ିବ। ଯାହା ନବୀନ ସରକାର ଦାବି କରୁଥିବା ରାଜ୍ୟର ବିକାଶ ଚିତ୍ରର ଅନ୍ତଃଫଡ଼ା ଦୃଶ୍ୟ ଦେଖାଦେଇଛି। ଏହାପରେ ନବୀନ ସରକାର କୁହନ୍ତୁ ରାଜ୍ୟବାସୀଙ୍କ ପାଇଁ କ'ଣ କରିଛନ୍ତି। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।